ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ଶିବ ଅମୃତ ଲାଇଫଷ୍ଟାଇଲରେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ତାହେଲେ ଆସନ୍ତୁ, ରେସିପିଟା ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଜହ୍ନି ପିଠଉ। ସେଥିପାଇଁ ମୁଁ ଗୋଟେ ଗିନା ଚାଉଳକୁ ଭଲ ଭାବରେ ଧୋଇକି ତାକୁ ଗୋଟେ ଘଣ୍ଟା ଆଗରୁ ମୁଁ ଭେଦେଇକି ରଖିଦେଇଥିଲି। ତାପରେ ଗୋଟେ ବଡ଼ ଆଳୁଟେ ପକାଇଦେବା, ଆଉ ଗୋଟେ ପିଆଜ, ଆଉ 2-3 ପାଖୁଡ଼ା ରସୁଣ, ଆଉ 2-3ଟା ଶୁଖିଲା ଲଙ୍କା, ଆଉ ଗୋଟେ ଚାମଚ ଜିରା। ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସେ ବେଟରଟାକୁ ଗୋଟେ ଜାଗାକୁ କାଢ଼ି ନେଇ ଗୋଟେ ହଳଦୀ ଗୋଟେ ଚାମଚ, ଗୋଟେ ଚାମଚ ନୁହଁ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ତାୱା ଏଇଠି ବସେଇଦେବା ଗ୍ୟାସ୍ ଉପରେ। ତାୱା ଗରମ ହେଇଗଲା ପରେ ତାକୁ ଟିକେ ସୋରିଷ ତେଲ ଦେଇକି ଭଲ ଭାବରେ ତେଲଟାକୁ ତତେଇ ଦେବା। ତାପରେ ଜହ୍ନିକୁ ଏହିପରି ଭାବେ ଆମେ ପତଲା ପତଲା କରିକି କାଟିକି ସେ ବେଟରରେ ବୁଡ଼େଇକି ଆମେ ଗୋଟେ ଗୋଟେ କରିକି ଜହ୍ନିକୁ ପକାଇବା। ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ ଖାଇବାକୁ। ୟାକୁ ଆପଣ ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ, ଆଉ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଟିକେ ରାଗ କରିଲେ ବହୁତ ବଢ଼ିଆ ଲାଗେ। ତାହେଲେ ସାଙ୍ଗମାନେ ଦେଖନ୍ତୁ, ଏହିପରି ଭାବେ ଜହ୍ନିକୁ ଆମେ ଗୋଟେ ଗୋଟେ କରିକି ପକାଇ ସାରିଲା ପରେ ଗୋଟେ ସାଇଡ଼୍ ଯେତେବେଳେ ହେଇଯିବ, ଆର ପଟକୁ ଆମେ ପଲଟେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆର ପଟକୁ ମୁଁ ପଲଟେଇ ଦେଇଛି। ପଲଟେଇ ଦେଇ ସାରିଲା ପରେ ସେଇ ଯେଉଁ ବେଟର ବଞ୍ଚିଥିଲା, ତାକୁ ୟା ଉପରେ ପୁଣି ଦେଇଦେବା। ପୁଣି ବେଟରଟା ଦେଇ ଦେଇକି ଆମେ ତାୱାଟିକୁ କଭର୍ କରିନେବା। ଆଉ ବଢ଼ିଆ ତତେଇ ତତେଇକି ପୁରା ଦୁଇପଟ ସାଇଡ଼୍ ପୁରା ଲାଲ ଲାଲ କରିକି ଭାଜିବେ ଆଉ ଖାଇବେ ସାଙ୍ଗମାନେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ରେସିପିଟା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ସ୍ୱାଦ, ବହୁତ ବଢ଼ିଆ ଲାଗେ। ମାତ୍ର 2 ମିନିଟ୍ରେ ହେଇଯିବ, କିଛି ଅସୁବିଧା ନାହିଁ। ଆପଣମାନେ କରିକି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ। ଆଉ ତାହେଲେ ଏଇ ଜହ୍ନି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆହୁରି ଏହିପରି ଭାବେ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତାହେଲେ ସାଙ୍ଗମାନେ, ଏଇ ଜହ୍ନିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ଏଇ ଜହ୍ନି ପିଠକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ୟାପରେ ଜହ୍ନି ହେଇଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଗରମା ଗରମ ଆମେ ତାକୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆଗ ଟ୍ରାଏ କଲି, କାହିଁକିନା ବହୁତ ବଢ଼ିଆ ଲାଗୁଛି ଆଉ ଗରମା ଗରମ ଖାଇବାକୁ ବହୁତ ବଢ଼ିଆ ଲାଗେ। ତାହେଲେ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।